ପାଇଁ ଇଟା ଭାଟିରେ ଦାଦନ ଖଟୁଛନ୍ତି ଶିଶୁ ଶ୍ରମିକ। ପାଠପଢ଼ା ବୟସରେ ଝାଳବୁହା ପରିଶ୍ରମ, ଦିନକର ମଜୁରୀ 800 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବେଆଇନ ଇଟା ଭାଟିରେ ଦାଦନ ଖଟୁଥିବା ଏହି ଶିଶୁ ଶ୍ରମିକମାନଙ୍କୁ ଦେଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଓ ତହସିଲ ଅଞ୍ଚଳରେ ବେଆଇନ ଇଟା ଭାଟିରେ କାର୍ଯ୍ୟ କରୁଛନ୍ତି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଇଟା ମାଫିଆମାନେ ଶିଶୁ ଶ୍ରମିକମାନଙ୍କୁ ମାସିକ 800 ଟଙ୍କା ବେତନରେ କାମରେ ଲଗାଉଥିବାର ସଙ୍କୀର୍ଣ୍ଣ ଅଭିଯୋଗ ଆସିଛି। ଗରଦପୁର ତହସିଲ ଅଧୀନ ଶୀତଳପାଟଣା ଗ୍ରାମରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଗାଁ ଲୋକଙ୍କୁ ଧମକ ଦେଇ ସରକାରୀ ଗୋଚର ଜମିରେ ମା ଇଟା ଭାଟି ନାମରେ ଇଟା ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ଅଞ୍ଚଳରୁ ନାବାଳିକା ଶିଶୁ ଶ୍ରମିକଙ୍କୁ କାମରେ ଲଗାଯାଉଛି। ଶିଶୁ ଶ୍ରମିକମାନଙ୍କୁ କୌଣସି ସରକାରୀ ଓ ବେସରକାରୀ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରେ ନ ଲଗାଇବା ନେଇ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଇଟା ମାଫିଆମାନେ ଏହାକୁ ମାନୁନଥିବା ଅଭିଯୋଗ ହୋଇଛି। ଯାହା ସରକାରୀ ନିୟମ ଅନୁସାରେ ଇଟା ଭାଟି ସବୁ ଚାଲୁନାହିଁ, ଏ କଥାକୁ ସରକାର ମଧ୍ୟ ଜାଣିଛନ୍ତି, ଓଡ଼ିଶା ସରକାର ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିଛି। କାହିଁକି ନା ଜିଲ୍ଲା ପ୍ରଶାସନ ଏଇ ଯେଉଁ ମାନେ ଏଇଭଳି ନିୟମ ଭିତରେ କାମ ନକରି ବେନିୟମ କାମରେ ଯେଉଁ ଲାଭ ହେଉଛି, ମୁନାଫା ହେଉଛି, ଫାଇଦା ହେଉଛି, ସେ ଫାଇଦାରୁ ମଧ୍ୟ କିଛି କିଛି ବାବୁମାନେ ପାଉଛନ୍ତି। ତେଣୁ ବାବୁମାନେ ମଧ୍ୟ ଜାଣିଛନ୍ତି ରାଜ୍ୟରେ ବା ମାନେ ଜିଲ୍ଲାରେ ଯେଉଁ ଇଟା ଭାଟି ଅଛି, ସେ ଇଟା ଭାଟି ନିୟମ ଅନୁସାରେ ଯାହା ଆଇନ ଅନୁସାରେ କୌଣସି ଇଟା ଭାଟି କାର୍ଯ୍ୟ କରୁନାହିଁ। ଖାଲି ଯେ ଛତିଶଗଡ଼ ନୁହଁ, ଆମର ଆଦିବାସୀ ଅଞ୍ଚଳରୁ ବହୁତ ଛୋଟ ଛୋଟ ମାନେ ନାବାଳକ ନାବାଳିକାଙ୍କୁ ଆଣିକରି ଇଟା ଭାଟି ଭିତରେ ତାଙ୍କୁ କାମ କରିବାକୁ ସୁଯୋଗ ଦେଉଛନ୍ତି। ସୁଯୋଗ ଦେବା ଦ୍ୱାରା ସେମାନଙ୍କୁ ବିଭିନ୍ନ ପ୍ରକାର ଖାଲି ଶାରୀରିକ, ଆର୍ଥିକ, ମାନସିକ ବିଭିନ୍ନ ପ୍ରକାର ମଧ୍ୟ ଶୋଷଣ କରାଯାଉଛି, ଯାହାର ଅନେକ ଚିତ୍ର ଦେଖିବାକୁ ମିଳିଛି। ଏବଂ ତା'ର ରାଜସ୍ୱ ଯେଉଁଟା ସରକାରରୁ ଆସିବା କଥା, ସେ ରାଜସ୍ୱ ସରକାରରୁ ଆସୁନି, ତହସିଲଦାରଙ୍କ ପକେଟକୁ ଯାଉଛି, ଆର୍ଆଇଙ୍କ ପକେଟକୁ ଯାଉଛି, ତହସିଲ ସୁପରଭାଇଜର, ଏଡିଏମ୍, ଆଉ ଆମର ଜିଲ୍ଲାପାଳ, ପୋଲିସ, ଏମାନେ ସବୁ ମିଳିମିଶି ବାଣ୍ଟିକିରି ଖାଉଛନ୍ତି, ନିଜ ପକେଟ ବଢ଼େଇ ଚାଲିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ସୁରକ୍ଷା ଓ ସମାଜ କଲ୍ୟାଣ ଅଧିକାରୀ ଏହି ଦୃଶ୍ୟକୁ ଦେଖିବା ପରେ କହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଇଟା ଭାଟିଗୁଡ଼ିକରୁ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ, ବେଆଇନ ଇଟା ଭାଟି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କଲା ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହେଁ, ଚୋରା କୋଇଲା ସାଙ୍ଗକୁ ସରକାରୀ ଅନାବାଦି ଗୋଚର ଜମିରୁ ଶହ ଶହ ଟ୍ରିପ୍ ମାଟି ଚୋରି କରି ନିଜ ପାଖରେ ମହଜୁଦ ରଖିବାକୁ ନେଇ ଗରଦପୁର ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏହାରି ଭିତରେ ଏତେ ସବୁ ଅଭିଯୋଗ ପରେ ଦେଖିବାର କଥା କେବେ ଏହି ଇଟା ଭାଟି ମାଲିକଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।